ଓଡ଼ିଆ ଫିଲ୍ମ ନିଜେ ଭାଙ୍ଗିଛୁ। ଆଉ ସେ ଫିଲ୍ମଟା ଫିଲ୍ମ ଗୀତ ଆଉ ଗୋଟେ ଫିଲ୍ମ ଗୀତର ଆମେ ଓଡ଼ିଆ ଫିଲ୍ମରେ ଗୋଟେ ଫିଲ୍ମ ବାହାରିନି, ମୁଁ ଗୋଟେ ଗୀତ ଭାଙ୍ଗି ଦେଇଛି, ତେଣୁକରି ସେଇଟା ମୁଁ ଶୁଣିବାକୁ ଚାହୁଁଛି। ଲମ୍ବା ବାଳ କାଟି ଦେଇଛୁ ହାଞ୍ଚି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି, ହଁ ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ସାର୍ଟରେ ମୋର କାଚ ଲାଗିଛି, ସାର୍ଟରେ ମୋର କାଚ ଲାଗିଛି, କାଚ ଖାଲି ଚିକି ଚିକି ହଉଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି, ହଁ ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ପିଲାଦିନୁ ମୁଁ ତ ଭଲ ପାଇଛି, ଭଲ ପାଇକି ମୁଁ ସବୁ କହିଛି, ତୋ ସାଙ୍ଗେ ଆଜି ମୁଁ ଡ୍ୟାନ୍ସ ମାରୁଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ସାର୍ଟରେ ମୋର କାଚ ଲାଗିଛି, ସାର୍ଟରେ ମୋର କାଚ ଲାଗିଛି, କାଚ ଖାଲି ଚିକି ଚିକି ହଉଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ତୋ ପାଇଁ ମୁଁ ନମ୍ବର ୱାନ୍ ହୋଇଛି, ତୋ ପାଇଁ ମୁଁ ନମ୍ବର ୱାନ୍ ହୋଇଛି, ତୋ ଦେହ ଛୁଇଁ ମୁଁ ସତ କହୁଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ସାର୍ଟରେ ମୋର କାଚ ଲାଗିଛି, ସାର୍ଟରେ ମୋର କାଚ ଲାଗିଛି, କାଚ ଖାଲି ଚିକି ଚିକି ହଉଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ଯାଇଥିଲି ଭୁବନେଶ୍ୱର ବୁଲିବାକୁ, ଯାଇଥିଲି ଭୁବନେଶ୍ୱର ବୁଲିବାକୁ, ହାତ ଠାରି ଡାକୁଥିଲି ଆମ ସାଙ୍ଗକୁ। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି। ତୋ ପାଇଁ ମୁଁ ନମ୍ବର ୱାନ୍ ହୋଇଛି, ତୋ ପାଇଁ ମୁଁ ନମ୍ବର ୱାନ୍ ହୋଇଛି, ତୋ ଦେହ ଛୁଇଁ ମୁଁ ସତ କହୁଛି। ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି, ଲମ୍ବା ବାଳ କାଟି ଦେଇଛି ହାଞ୍ଚି ହାଞ୍ଚି, ଲମ୍ବା ବାଳ କାଟି ଦେଇଛି।